ଲାଗୁଛି ଦେଖ ମସାଜ। এইটাକୁ ଘଷି ଦେଲେ ମୋ ଧନ ତ ବାଇକ୍ ନେଇକି ଯିବ ଯେ ତାର ଅଣ୍ଟା ଜମା ପେନ୍ ହବନି, ଅଣ୍ଟା ଆଉ ଜମା ପେନ୍ ହବନି, ବୁଢା ହେଲା ଯାଇକି ଅଣ୍ଟା ପେନ୍ ହବନି। ବାଇକ୍ ଚଲଉଥିବ, ଏଇ ସ୍ପାଇନାଲ କର୍ଡରେ ସବୁତିକ ଶକ୍ତି ଅଛି, ସବୁତିକ ଶକ୍ତି ଏଇଠି ଅଛି ବାପାର, ଏଇଠି ଅଛି। ଗ୍ୟାସ୍ ଖେଳେଇ ହେଇଯିବ, ଏଇଟା ଘଷି ଦେଲେ ଗ୍ୟାସ୍ ବି ଖେଳେଇ ହେଇଯିବ, ଜମା ଗ୍ୟାସ୍ ହବନି, ଜମା ହବନି ଗ୍ୟାସ୍। ସରିଲା ସରିଲା, ଆମେ କେତେ ସୁନ୍ଦର କରିକି ଘଷି ଦେବୁ ଆମ ଧନ। Baby Papa. Baby Papa. Kick, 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 kick. Olha. Para, tangkai muthi ke dhara, tangkai muthi ke dhara. Tangkai muthi, tangkai muthi, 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 muthi. Muthi ke tangkai muthi ke dhara, muthi ke dhara, tangkai, tangkai muthi ke dhara, tangkai muthi ke dhara. हाँ, ସବୁବେଳେ ହାତରେ ଟଙ୍କା ରଖିବୁ, ମୁଠା ମୁଠା ଟଙ୍କା, ମୁଠା ମୁଠା ଟଙ୍କା। हाँ, ହେଲାରେ ହେଲାରେ ହେଲାରେ, ଧନ ତ ଖାଲି ହାତରେ ମୁଠେଇକି ଟଙ୍କା ରଖିବ। ଦେଖି ଦେଖି ଦେଖି, ହାତରେ ଟିକେ ଧର, ଟିକେ ଧର, ହାତରେ ଟିକେ ବସିବ, ହାତରେ ଟିକେ ବସିବ। ଫୁଲ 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 ଫୁଲ, ହଁ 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 ହଁ, ସରିଲା ସରିଲା ସରିଲା। ଆଲୋ ମାମା, ଖାଇବାକୁ ଦେଲେ ମାମା, ମୋ ବାପାକୁ ଭୋକ ଲୋ ମାମା, ଖାଇବାକୁ ଦେଲେ ମାମା, ହେ ମାମା, ଆନ ଆନ, ଖାଇବାକୁ ଦିଅ ମାମା, ଆନ। ହେ ଷଠି ବୁଢ଼ୀ, ଏ କପାଳରେ ଲେଖିଦିଅ, ସବୁ ଲେଖିଦିଅ ଲେଖନୀରେ, ଧନବାନ, ଭାଗ୍ୟବାନ, ଆୟୁଷ୍ମାନ, ବିଦ୍ୟାବାନ, ଆରୋଗ୍ୟବାନ, ସବୁ ଲେଖିଦିଅ ଏଇ କପାଳରେ, ଏ ସୁନ୍ଦର କପାଳରେ ସବୁ ଲେଖିଦିଅ, ସୁନ୍ଦର କପାଳରେ ସବୁ ଲେଖିଦେବେ, ଧନବାନ କରିଦେବେ, ଆୟୁଷ୍ମାନ କରିଦେବେ, ବିଦ୍ୟାବାନ। ଓଲ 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 ମାମା ପେଟରେ ଏମିତି କାହିଁ ତୁ ଥିଲୁ, ବୁଝିଲୁ? ହଁ, ବୁଝିଗଲା ରେ, ସବୁ ବୁଝିଲା, ସବୁ ବୁଝିଲା। ହଁ, କାଲି ତୋର ହାତ ଦେଇଦେ, କାଲି ତୋର ହାତ ଦେଇଦେ, ମାମା ତୁ ସବୁ